ଗାଁ ବନ୍ଧେ ଏଇଟା କେନ୍ତା ସେପାରେଟ୍ ଅଲଗା ଅଲଗା କେନ୍ତା କଥା କୁଦି ହେସି ଏଇଟା ଆମର ଗାଁ ମାନେ ଆଜ୍ଞା ଏଇ ସବୁ ଚାଲିଛେ ଆଗନୁ ଯେମାନେ ଆମେ ହଉଛୁ ଡମ ଲୋକ ଆଜ୍ଞା ସେ ଲୋକ ହଉଛନ୍ କୁମାର ଲୋକ ଆରୁ ଅଲଗା ଅଲଗା ଜାତି ବି ଅଛନ୍ ଆଜ୍ଞା ସେମାନେ ଅଲଗା ରହୁଛନ୍ ଆମକେ ଛିଆ ଛିଁ କଲେ ଟିକେ ଘୃଣା କରସନ୍ ଆଜ୍ଞା ଆରୁ ଲାଗା ବଜା ବି କରସନ୍ ଯେ ଆମେ ତାଙ୍କର ଘାଟକେ ନେଇ ଯାଉ ଆମେ ଅଲଗା ଏକା ଗାସୁଁ ଖାଲି ପିଲାମାନଙ୍କର ଏନ୍ତା ହେସି କି ସମସ୍ତେ ଏନ୍ତା ନାଇଁ ଆଜ୍ଞା ସବୁ ଲୋକର ହେନ୍ତା ହେସି ଅଲଗା ଅଲଗା ଗାସ ମାଇଜି ଟୁକେଲ ମାନେ ମାଇଜି ଟୁକେଲ ମାନେ ବି ଏ ଫାପଟା ରହିଯାଇଛି ଆଜ୍ଞା।